ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ବଲସରା ଶାଖା ପରିଚାଳକ ଶରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଦୀପାବଳି ଉପଲକ୍ଷେ ସମସ୍ତ କ୍ଷେତ୍ରୀୟ କର୍ମଚାରୀ ଏବଂ ଗ୍ରାହକଙ୍କ ଉପସ୍ଥିତିରେ ବଡ଼ ଧୁମ୍ଧାମ୍ରେ ଦୀପାବଳି ପାଳିତ ହୋଇଥିଲା। ଏହି ଶୁଭ ଅବସରରେ ଗ୍ରାହକମାନଙ୍କୁ ଉତ୍ସାହିତ କରିବା ସହ ଜୀବନ ବୀମାର ଗୁରୁତ୍ୱ ଏବଂ ଆବଶ୍ୟକତା ଉପରେ ସଚେତନତା କରାଯାଇଥିଲା। ଗ୍ରାହକମାନଙ୍କୁ ଏହି ଶୁଭ ଦୀପାବଳି ଉପଲକ୍ଷେ କିଛି ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ପବିତ୍ର ଦୀପାବଳିରେ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ପରିବାର ପକ୍ଷରୁ ଗ୍ରାହକ ଏବଂ କ୍ଷେତ୍ରୀୟ କର୍ମଚାରୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।